ଫ୍ରେଣ୍ଡସ୍, ଓଡ଼ିଆ ଡ୍ରିମ୍ ମନିର ଆଉ ଗୋଟେ ଛୋଟ ସ୍ପେଶାଲ ଏପିସୋଡ଼କୁ ମୁଁ ଜେଏସ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଜବରଦସ୍ତ ପେଟିଏମ୍ର ଏଡ୍ ମନି ଅଫର୍, ତା ସହିତ କହିବି ବହୁତ ହି ଭଲ ଭଲ ନୂଆ ନୂଆ ଅଫର୍ ସବୁ ରହିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲ୍କୁ ଯଦି ଆପଣମାନେ ଦେଖୁଛନ୍ତି ବା ଆପଣମାନେ ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚଳୁଛନ୍ତି, ତ ଆପଣ କ'ଣ କରିବାର ଅଛି ନା ସର୍ଚ୍ଚ ବଟନ୍ ଯାଇକି ଓଡ଼ିଆ ଡ୍ରିମ୍ ମନି ଚ୍ୟାନେଲ୍କୁ ଆଖି ବୁଝିକି ସର୍ଚ୍ଚ କରନ୍ତୁ। ଏବଂ ସର୍ଚ୍ଚ କଲା ପରେ ଆପଣ ଯେଉଁ ସବସ୍କ୍ରାଇବ୍ ବଟନ୍ ରହିଛି, ଫାଷ୍ଟ ଅଫ୍ ଅଲ୍ ପ୍ରଥମେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଯେଉଁ ଘଣ୍ଟିଆ ଆଇକନ୍ ରହିଛି ଦବାଇ ଦିଅନ୍ତୁ, ତ ଯେତେବେଳେ କୌଣସି ଭିଡ଼ିଓର ନୋଟିଫିକେସନ୍ ଯିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଏବଂ ଫ୍ରେଣ୍ଡସ୍, ବହୁତ ହି ଭଲ ଭଲ ସେଲ୍ଫ ହେଲ୍ପ ଆପ୍ଲିକେସନ୍ ଏବଂ ବହୁତ ହି ଭଲ ଭଲ ଆମାଜନ୍, ପେଟିଏମ୍ ଆଦିରେ ଭଲ ଭଲ ଅଫର୍ ଆପଣ ଆମ ଚ୍ୟାନେଲ୍ରେ ଅପଲୋଡ଼୍ ହେଉଛି। ତ ଆପଣ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ପେଟିଏମ୍ର ଗୋଟେ ଆଡ୍ ମନି ଅଫର୍, ବର୍ତ୍ତମାନ ପେଟିଏମ୍ ଗୋଟେ ଭଲ ଅଫର୍ଟେ ଲଞ୍ଚ କରିଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଠିକ୍ ଅଛି। ତ ଅଫର୍ଟି କ'ଣ ଫ୍ରେଣ୍ଡସ୍, ନା ଆପଣମାନେ ଯଦି ଜଣେ ନନ୍ KYC ୟୁଜର୍, ଆପଣ ମନେ ରଖିଥାନ୍ତୁ, ଆପଣମାନେ ଯଦି ଜଣେ ନନ୍ KYC ୟୁଜର୍ ଏବଂ ପେଟିଏମ୍ରେ ଆପଣମାନେ କେବେ ବି କୌଣସି UPI ଟ୍ରାନଜାକ୍ସନ୍ କରିନାହିଁ, ତ ଏଇ ଅଫର୍ଟି ସେଇମାନଙ୍କ 95% ଆକାଉଣ୍ଟରେ ଏଇ ଅଫର୍ଟି ଶୋ କରାଉଛି, ଠିକ୍ ଅଛି, ନନ୍ KYC ୟୁଜର୍ଙ୍କ ପାଇଁ। ତ କ'ଣ କରିବାର ଅଛି, ଯେଉଁ ପେଟିଏମ୍ UPI ଅଫର୍ ସେକ୍ସନ୍ ଯେଉଁ ରହିଛି, ପ୍ରଥମେ ଦେଖିଦିଅନ୍ତୁ, କ୍ୟାସ୍ବ୍ୟାକ୍ ସେକ୍ସନ୍ ଯିବେ, ଦେନ୍ ଆପଣ ପେଟିଏମ୍ UPI ଅଫର୍ ସେକ୍ସନ୍ରେ ଦେଖିପାରୁଥିବେ। ତ ଗଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣ ସେମାନେ ଦେଖାଇଦେଉଛି ଏଇଠି ଗୋଟେ ଏଡ୍ ମନି ଆପ୍ ଟୁ 100 କ୍ୟାସ୍ବ୍ୟାକ୍ ଯେଉଁ ଅପସନ୍ ରହିଛି, ସେ ଅପସନ୍ରେ ଏଇ ଅଫର୍ଟି ପ୍ରାୟ 90 ଏଇ ଅଫର୍ ଏବଂ ଲାଷ୍ଟ ସ୍କ୍ରୋଲ୍ କରିକି ଯିବେ ପେ ୟୁଜିଂ UPI ଆପ୍ ଟୁ 25 କ୍ୟାସ୍ବ୍ୟାକ୍, ଠିକ୍ ଅଛି। ତ ଏଇ ପ୍ରତ୍ୟେକଙ୍କର ଆକାଉଣ୍ଟରେ ଶୋ କରାଉଛି, ପ୍ରାୟ 90% ଆକାଉଣ୍ଟରେ ଆପଣମାନଙ୍କର ଏଇ ଅଫର୍ ଶୋ କରାଉଛି, ଠିକ୍ ଅଛି। ତ ଆପଣ କ'ଣ କରିବାର ଅଛି, ଯେଉଁ ଆଡ୍ ମନି ଅଫର୍ ଉପରେ କ୍ଲିକ୍ କରିବେ, ତ ଆପଣ କ'ଣ କରିବେ, ଅଫର୍ଟି କ'ଣ କହିଦେଉଛି ଦେଖନ୍ତୁ। ଯଦି ଆପଣମାନେ ଚାହିଁଲେ ମୋତେ ପେଟିଏମ୍ରେ ଅଫର୍ଟି ବିଷୟରେ ଜାଣିପାରିବେ। ତ ଅଫର୍ଟି ହେଉଛି ଫ୍ରେଣ୍ଡସ୍, ଯଦି ଆପଣମାନେ ପେଟିଏମ୍ ଏଇ ଅଫର୍ଟିକୁ ଆକ୍ଟିଭେଟ୍ ଅଫର୍ ଉପରେ କ୍ଲିକ୍ କରିକି ଯଦି ଅଫର୍ଟି ଆକ୍ଟିଭେଟ୍ କରିକି ଆପଣମାନେ ମାତ୍ର 2-3 ଆଡ୍ ମନି କରୁଛନ୍ତି, ତ ଆପଣଙ୍କ ସାମ୍ନାରେ ତ ଆପଣମାନଙ୍କୁ ନିହାତି 10-50 ଭିତରେ କିଛି ନା କିଛି କ୍ୟାସ୍ବ୍ୟାକ୍ ମିଳିଯିବ, ଯଦି 500 ଆପଣମାନେ ଆଡ୍ ମନି କରୁଛନ୍ତି। ତ ମୁଁ ଯେତିକି ଭାଇ ଜାଣିଛି, ତ ଅଲଗା ୟୁଟ୍ୟୁବର୍ କ'ଣ କଥା କହୁଛନ୍ତି ମୁଁ ଜାଣିପାରୁନି, କିନ୍ତୁ ମୁଁ ଭାଇ ଜାଣିଛି ଏତିକି ଆପଣମାନଙ୍କୁ କେବଳ 40 ଭିତରେ ହିଁ କ୍ୟାସ୍ବ୍ୟାକ୍ ମିଳୁଛି। ତ ଦେଖିଦେବା ଆପଣମାନଙ୍କୁ ଆଡ୍ ମନି କରିଦେବା ଫାଷ୍ଟ। ଏବଂ ଫ୍ରେଣ୍ଡସ୍, ଯେଉଁ ଆଡ୍ ମନି କରିବେ ଆପଣମାନଙ୍କର ପେଟିଏମ୍ UPI ଥ୍ରୋରେ ହିଁ, ଯେଉଁ ପେଟିଏମ୍ UPI ରହିଥିବ ସେ ପେଟିଏମ୍ UPI ଥ୍ରୋରେ ହିଁ ଆପଣମାନଙ୍କୁ ଆଡ୍ ମନି କରିବାକୁ ପଡ଼ିବ, ଠିକ୍ ଅଛି। ଏବଂ ଫ୍ରେଣ୍ଡସ୍, ଆହୁରି ଗୋଟେ ଏଇ ଯେଉଁ ଆଡ୍ ମନି କରିବେ, ଯଦି ଆପଣମାନଙ୍କର ଆପଣ କହୁଛନ୍ତି ଯେ ମୁଁ ନନ୍ KYC ୟୁଜର୍ ବା ମୋ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ମୁଁ କେମିତି ଆପଣମାନଙ୍କର ଆଡ୍ ମନି କରିବି, ଠିକ୍ ଅଛି। ତ ଆପଣ ଯେକୌଣସି ଅନ୍ୟ KYC ୟୁଜର୍ ଯେଉଁମାନେ ଅଛନ୍ତି ପେଟିଏମ୍ର, ପେଟିଏମ୍ UPI ୟୁଜ୍ କରୁଛନ୍ତି, ତ ତାଙ୍କୁ କୁହନ୍ତୁ ଯେ ଭାଇ ମୁଁ ତୋତେ 5 ଦେଉଛି, ତ ମୁଁ ତ UPI ଆଇଡ଼ିକୁ ରିକ୍ୱେଷ୍ଟ ପଠାଉଛି, ତୁ ଗୋଟେ କାମ କର, ମୋତେ ଆଡ୍ ମାନେ ଟ୍ରାନ୍ସଫର୍ କରିଦେ, ଠିକ୍ ଅଛି, ତ ମୋତେ ଅଫର୍ଟିକୁ ଟ୍ରାନ୍ସଫର୍ କରିଦେ, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ମୋ ଅଲଗା ଗୋଟେ UPI ଆଇଡ଼ିକି, ଏଇଟା ମୋ ନନ୍ KYC ଆକାଉଣ୍ଟ, ତ ମୁଁ ଗୋଟେ ଅଲଗା ମୋ ଅଲଗା ମେନ୍ ପେଟିଏମ୍ରୁ ମୁଁ ଆପଣମାନଙ୍କୁ ଆଡ୍ ମନି 500 ରିକ୍ୱେଷ୍ଟ ଯେଉଁ ପଠାଇଲି ଆଡ୍ କରିକି ଆପଣଙ୍କ ସାଙ୍ଗରେ ଦେଖାଉଛି, ଠିକ୍ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ UPI ସେକ୍ସନ୍ ଆସିକି ଆପଣମାନେ ଡାଇରେକ୍ଟ ମଧ୍ୟ ଆପଣମାନେ ଏଇଠି ଆସିଗଲା, ତ ପେ 500 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁଟା ଯେଉଁମାନେ KYC ୟୁଜର୍ ତାଙ୍କ ପାଖରେ ଆପଣମାନେ ନେଇଙ୍କର ଓକେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣଙ୍କ 500 ଆପଣଙ୍କ ଆକାଉଣ୍ଟରୁ କଟିଗଲା। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କ ଏଇ ଯେଉଁ ଆକାଉଣ୍ଟରେ ଦେଖିବେ ଆମର ଆକାଉଣ୍ଟରେ ଆଡ଼୍ ହୋଇଗଲା, ଏବଂ ଫ୍ରେଣ୍ଡସ୍ ମୋତେ କ୍ୟାସ୍ବ୍ୟାକ୍ ମିଳିଗଲା। ଦେଖିପାରୁଥିବେ କଂଗ୍ରାଚୁଲେସନ୍ ୟୁ ୟର୍ଣ୍ଣ, ଦେଖିପାରୁଥିବେ କଂଗ୍ରାଚୁଲେସନ୍ ୟୁ ୟର୍ଣ୍ଣ 10 କ୍ୟାସ୍ବ୍ୟାକ୍, ଠିକ୍ ଅଛି। ତୁମେ 10 କ୍ୟାସ୍ବ୍ୟାକ୍ ମଧ୍ୟ ମିଳିଯାଇଛି, ଯେଉଁଟାକି ମୋର ପେଟିଏମ୍ ୱାଲେଟ୍ରେ ୱିଦିନ୍ 24 ଭିତରେ ଆଡ୍ ମଧ୍ୟ ହୋଇଯିବ, ଠିକ୍ ଅଛି। ତ ଇଏ ତ ଗଲା ଫ୍ରେଣ୍ଡସ୍ ଆପଣମାନଙ୍କର ପେଟିଏମ୍ର ଆଡ୍ ମନି ଅଫର୍ ଉପରେ ରହିଛି। ପ୍ରାୟ 90% ୟୁଜର୍ଙ୍କର ଦେଖିପାରୁଥିବେ ଗୋଟେ ମୋର କାଉଣ୍ଟ ହୋଇଛି ଏବଂ ମୋତେ ୟୁ ୟର୍ଣ୍ଣ 10 କ୍ୟାସ୍ବ୍ୟାକ୍। ତ ମେନ୍ ମିନିମମ୍ ଆପଣମାନଙ୍କୁ 10 କ୍ୟାସ୍ବ୍ୟାକ୍ ମିଳୁଛି, ମୁଁ ଯେତିକି ଜାଣିଛି ତୁମର ଟୋଟାଲ 30 ଲାଭ ହେଉଛି। ତ ଗୋଟେ ଆକାଉଣ୍ଟ ବି ଯଦି ଆପଣଙ୍କୁ 30 ଲାଭ ହେଉଛି, ନିହାତି 4-5 ଆକାଉଣ୍ଟ ଥିବ ଆପଣମାନଙ୍କର, 4-5 ଆକାଉଣ୍ଟରୁ ଆପଣମାନେ ଭାବନ୍ତୁ କେତେ ଲାଭ ଉଠିପାରିବେ। ଦେନ୍ ଏବଂ ଫ୍ରେଣ୍ଡସ୍, ଏଇ ଅଫର୍ଟିର ଆପଣଙ୍କ ପର୍ ଡେ ଗୋଟେ ଟ୍ରାନ୍ଜାକ୍ସନ୍ ହିଁ କାଉଣ୍ଟ ହୋଇଯିବ, ଠିକ୍ ଅଛି। ତ ଆପଣଙ୍କ ମୋ 10 ଆଡ୍ ଆପଣଙ୍କ ସାମ୍ନାରେ ଦେଖାଇଲି କ୍ୟାସ୍ବ୍ୟାକ୍ ଆସିଲା। ତ ପାସ୍ବୁକ୍ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ କ'ଣ କରିବାର ଅଛି, ପାସ୍ବୁକ୍ ଯାଇକି ଦେଖିବାର ତୁମର 500 ଆଡ୍ ମନି କରିଥିଲି, ଆଡ୍ ମନି ଆପଣଙ୍କୁ ହୋଇଛି, ମୋତେ କ୍ୟାସ୍ବ୍ୟାକ୍ ମିଳିନାହିଁ। ୱିଦିନ୍ ଆପଣମାନଙ୍କ 24 ଭିତରେ ପେଟିଏମ୍ ଆପଣଙ୍କୁ କ୍ୟାସ୍ବ୍ୟାକ୍ ଦେଇଦେବ, ଠିକ୍ ଅଛି। ତ ନେକ୍ସଟ ଅଫର୍ ରହିଛି ଆପଣମାନଙ୍କର,
ସେଇ ଆକାଉଣ୍ଟରେ ଚେକ୍ କରିବେ ଆପଣଙ୍କର ପେ ପେଟିଏମ୍ ୟୁ ପି ଆଇ ଆକାଉଣ୍ଟ ଯାଇକି, ତ ସେଇଠି ଚେକ୍ କରିବେ ଆପଣମାନଙ୍କର ପେ ୱିଥ୍ ୟୁ ପି ଆଇ, ଠିକ୍ ଅଛି। ତ ଦେଖିପାରୁଥିବେ ଲାଷ୍ଟ ଆପଣଙ୍କର ପେ ୱିଥ୍ ପେ ୟୁଜିଂ ୟୁ ପି ଆଇ। ଯଦି ଆପଣମାନଙ୍କର ନନ୍ କେ ୱାଇ ସି ଆକାଉଣ୍ଟ ବା କେ ୱାଇ ସି ଆକାଉଣ୍ଟ ଯଦି ଆପଣଙ୍କ ଏଇ ଅଫର୍ ସକ୍ ରହୁଛି, ତ ଆପଣମାନେ ଆକ୍ଟିଭେଟ୍ ଅଫର୍ ଉପରେ କ୍ଲିକ୍ କରିକି ଯଦି ଆପଣ ଯେକୌଣସି ୟୁ ପି ଆଇ ଆଇଡ଼ିକୁ ପେମେଣ୍ଟ କରନ୍ତୁ ବା ଆପଣଙ୍କର ଯେକୌଣସି ଆଇଡ଼ିକୁ ପେମେଣ୍ଟ କରନ୍ତୁ, ଯଦି ପେମେଣ୍ଟ କରୁଛନ୍ତି ନା, ତାହେଲେ ଆପଣମାନଙ୍କୁ ପ୍ରଥମ ପେମେଣ୍ଟରେ ଆପଣମାନଙ୍କୁ ଆପ୍ ଟୁ 50-30 ଟଙ୍କାରୁ 100 ଟଙ୍କା ମଧ୍ୟ କ୍ୟାସ୍ବ୍ୟାକ୍ ମିଳିପାରିବ। କିନ୍ତୁ ଭାଇ ମୁଁ ଜାଣିଛି ଏତିକ ଏଇଥିରେ ଆପଣମାନଙ୍କୁ 250 ନୁହଁ, କେବଳ 100 ଟଙ୍କାରେ ହିଁ କ୍ୟାସ୍ବ୍ୟାକ୍ ମିଳୁଛି, ଠିକ୍ ଅଛି। ତ ନିହାତି ଅଫର୍ଟି ୟୁଜ୍ କରନ୍ତୁ, ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ନିହାତି ଘଣ୍ଟିଆ ଘଣ୍ଟିକୁ ଜବରଦସ୍ତ କରିକି ବାଡ଼ାନ୍ତୁ। ତ ରହୁଛି, ଥ୍ୟାଙ୍କସ୍ ଫର୍ ୱାଚିଂ ଆଣ୍ଡ ଦେଖା ହେବା ଆଉ ଏକ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।